ମୁଁ କେବେ ଭାବି ନଥିଲି ମୁଁ ସେଠି ଗଲା ପରେ ମୋତେ ଗୋଟେ ଏମିତିଆ ସୁଯୋଗ ମିଳିବ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ଆମର ଲଞ୍ଚ ପାଇଁ ପ୍ରିପେୟାର ହେଇଯାଇଥିଲା ନାଡ଼ି ଆଳୁ ଆଉ ଆମ୍ବୁଲ ଝୋଳ, ତ ସାଲାଡ଼ ଆଉ ଭେଣ୍ଡି ଆଉ କଦଳୀ ଭଜା, ଗରମ ଗରମ ଭାତ। ତ ଏଠି ପେଟେ ପେଟେ ଖାଇ ଦେଇଥିଲି, ଯେହେତୁ ଆମର ସଟ୍ଡାଉନ୍ ଥିଲା ତ ଶୋଇ ହେଇନଥିଲା। ତାପରେ ପ୍ରାୟ ଆମେ ପଳେଇଥିଲୁ ଡି ମାର୍ଟ, କିଛି ସପିଂ କରିବାର ଥିଲା, ଅଳ୍ପ କିଛି ଜିନିଷ ଆଣିବାର ଥିଲା। ତ ଏଠି ଜିନିଷ ଆଣି ଆଇସ୍କ୍ରିମ୍ ଝିଅର ମୋର ଖାଇ ଦେଇଥିଲୁ, ପପକର୍ନ ବି ନେଇ ଆସିଥିଲି। ତାପରେ ଏଇଠି ଦେଖନ୍ତୁ ମୁଁ ଜେରାଙ୍କ ବସିକି ଗାଡ଼ି ଉପରେ ବସିକି ଖାଉଛି, ଝିଅ ତାର ଠିଆ ହେଇକି ସେ ଖାଉଥିଲା। ସିଏ ଯେମିତି ମୋତେ ଦେଖିଲା ମୁଁ ଜେରାଙ୍କୁ ଠିଆ ହେଇକି ଖାଉଛି, ସିଏ ତାର ଆସିକି ବସିକି ଖାଇଲା। ମୋତେ ଯାହା ଦେଖିବ ସେ ସେଇଆ ହିଁ କରିବ। ତାପରେ ଏଇଠି ଦେଖନ୍ତୁ ମୁଁ ଯେଉଁ କହୁଥିଲି, ଏଠିକି ମୁଁ ଯାଇଥିଲି ସାଇ ମନ୍ଦିର। ଏଠି ତିରୁପୁର ଅଛି, ବହୁତ ଭଲ ଗୋଟେ ସାଇ ମନ୍ଦିର। ଆଜି ଗୁରୁବାର ଯେହେତୁ ଥିଲା, ସଟ୍ଡାଉନ୍ ଥିଲା, ତ ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ତ ଆମେ ବହୁତ ଫ୍ରି ଥିଲୁ, ତ ସେ କହିଲେ ଚାଲ ଟିକେ ମନ୍ଦିରରେ ହେଇ ଆସିବା। ମୁଁ କେବେ ବି ଆସିନଥିଲି, ଏଠି କେବେ ବି ଦେଖିନଥିଲି। ଆଳତି ଟାଇମ୍ରେ ହିଁ ଯାଇଥିଲୁ। ସମସ୍ତେ ଦେଖନ୍ତୁ ବସିଥିଲେ, ତ ଏଠି ଗୀତ ବାଜୁଥିଲା, ତ ଆଳତି ଚାଲୁଥିଲା। ଏଠି ଠାକୁରଙ୍କର ମୋତେ ଏତେ ବଡ଼ ଗୋଟେ ସେବା କରିବାକୁ ମିଳିବ ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି। ତ ଏଠି ଦେଖନ୍ତୁ ମୁଁ ମୋର ତାଳି ବଜେଇକି ମୁଁ ଏଠି ସମସ୍ତଙ୍କ ଗୀତ ବୋଲୁଥିଲେ, ତ ମୁଁ ବୋଲୁଥିଲି। ଏଇଠି ମୋତେ ଡାକିଲେ କି ଆସ ତମେ ବି ହେଉଛି ଠାକୁରଙ୍କୁ ଟିକେ ବିଞ୍ଚି ଦେବ, ଠାକୁରଙ୍କୁ ଆଳତି ସମୟରେ ଯେଉଁ ବିଞ୍ଚନ୍ତି। ତ ଏଠି ଠାକୁରଙ୍କ ସେବା କରିକି ଆଳତି କରି ମୋତେ ବହୁତ ଶାନ୍ତି ଲାଗିଲା। ସତରେ ସାଙ୍ଗମାନେ ମୁଁ ଭାବିନଥିଲି ମୋତେ ଏତେ ବଡ଼ ସୁଯୋଗ ମିଳିବ। ତାପରେ ଏଠି ପ୍ରସାଦ ସେବନ କରିକି, ଏଠି ଥିଲା ପୁଙ୍ଗଲ ଆଉ ଭେଜ୍ ଟମାଟୋ ରାଇସ୍ ଆଉ ଦହି ଭାତ ଥିଲା। ତ ଏଠି ଖାଇ ଦେଇକି ଆମେ ଝିଅକୁ ମୋର ତାର ମିଠା ଭାତ ଖାଇ ପିଇ ଦେଇକି ଆମେ ଶାନ୍ତିର ପାଖାପାଖି ରାତି ହେଇଗଲା ଆସିଲା ବେଳକୁ। ତ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ମୁଁ ନ୍ୟୁ ଭିଡ଼ିଓ ଆଣିମି। ତ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।